କାଲି ରାତିରେ ମୁଭି ଦେଖି ଶୋଇଲା ବେଳକୁ ରାତି 1। ବହୁତ ଜୋରେ ଭୋକ ଲାଗୁଥାଏ। ମୁଭି ସହିତ କିଛି ବି ଗୋଟେ ଦରକାର ନା ଖାଇବା ପାଇଁ। ତ ଘରେ ଥିଲା ମ୍ୟାଗି। ମ୍ୟାଗିରେ ପିମ୍ପୁଡ଼ି ଲାଗିଯାଇଥିଲା, ସେଥିପାଇଁ ତାକୁ ତାୱାରେ ଆଗ ସେକିଦେଲି। ତାପରେ ପିଆଜ ଆଉ ଇଏ କ'ଣ, ଟମାଟର, କଞ୍ଚା ଲଙ୍କା ପକେଇକି ଗୋଟେ ଇଆଡ଼ୁ ସିଆଡ଼ୁ କରିକି, ପାଣି ଫାଣି ପକେଇକି ତାକୁ କ'ଣ କଲି ନା, ଭଲସେ କ'ଣ କଲି ନା, ଭାଜିଦେଲି। ଭାଜି ସାରିଲା ପରେ ସେ ଯେଉଁ ମ୍ୟାଗି ମସଲାଟା ଧୁମଧାମ ପକେଇ ଦେଇକି ପୁଣି ତାକୁ କୁଟୁରୁ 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 ଟିକେ କରିଦେଲି। ତାପରେ ଗୋଟେ ସକ୍ସଟେ ଥିଲା ଫ୍ରିଜ୍ ଭିତରେ, ତାକୁ କାଢ଼ି କାଢ଼ିକି ଟିକେ ପକେଇଦେଲି। ଲଙ୍କା ସକ୍ସ ପକେଇଲି, ଲଙ୍କା ସକ୍ସ ତା ଦେହରେ ନଥିଲା ଜମା। ତାପରେ ତାକୁ ଫେଣ୍ଟି ପକେଇଲି। ଫେଣ୍ଟି ପକେଇ ସାରିଲା ପରେ ଇଆଡ଼େ ଯେଉଁ ମ୍ୟାଗିଟାକୁ ତାୱା ଉପରେ ସେକୁଥିଲି, ସେଇଟା ପୋଡ଼ି ଯାଇଥିଲା। ସେ ପୋଡ଼ା ମ୍ୟାଗି ତାକୁ ବି ପକେଇଦେଲି। ପକେଇ ଦେଇକି ଟିକେ ପାଣି ଦେଇଦେଲି। ତାପରେ ତାକୁ ଘାଣ୍ଟିଲି, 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 ହାଲକା ଟିକେ ଲୁଣ ପକେଇ ଦେଇ ତାପରେ ପୁଣି ଘାଣ୍ଟିବା ଷ୍ଟାର୍ଟ କରିଦେଲି। ଆଉ ଘାଣ୍ଟି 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 ତାପରେ ସିଧା ନେଇ ଆସିଲି ଟ୍ରେକୁ। ତାପରେ ଟ୍ରେରେ ଢାଳିଦେଲି, ତାପରେ ଖାଇଲି। ଓ, ରାଗ ବହୁତ ଜୋର ହେଇଥିଲା। ତାପରେ ବହୁ କଷ୍ଟ ମଷ୍ଟେ କଷ୍ଟ କରିକି ମ୍ୟାଗିଟା କରିଥିଲି, ଖାଇ ପକେଇଲି ଝାଳ ଝାଳ ହେଇକି। ତାପରେ ମୋ ମ୍ୟାଗି ଖିଆ ସରିଗଲା।